ତିତ୍ଲି କ'ଣ ହେଲା? କାହା ଚିଠି? ଭାଉଜ କ'ଣ ହେଲା? ଏଇ ଚିଠି କାହା ନାଁରେ ଆସିଛି? ଆରେ, ତମେ ଦି ଜଣ ଏମିତି ହସାହସି କ'ଣ ହଉଛ? କ'ଣ ହେଇଛି କୁହ ତ, ତମେ ନ କହିଲେ ଆମେ କେମିତି ଜାଣିବୁ? ଡ୍ୟାଡ୍, ବୁଝିନାନି, ୟୁପିଏସ୍ସି ଇଣ୍ଟରଭ୍ୟୁ ପାଇଁ ତିତ୍ଲିଙ୍କୁ ଲେଟର୍ ଆସିଛି, ଆଉ କାଲି ସେମାନେ 10ଟା ବେଳେ ଡକେଇଛନ୍ତି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।